ପିଆଜ ଦର ଆକାଶ ଛୁଆଁ। ଖୋଲା ବଜାରରେ ଦର କେଜି ପ୍ରତି 70 ଟଙ୍କା ଥିବାବେଳେ ଖାଉଟି ଉପରେ ଏବେ ଚଡ଼କ ପଡ଼ିଛି। ସେପଟେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ନାଫେଡ୍। କେନ୍ଦ୍ର ସରକାରଙ୍କ ନାଫେଡ୍ ସଂସ୍ଥା ପକ୍ଷରୁ 25 ଟଙ୍କା ଦରରେ ଖାଉଟିଙ୍କୁ ଦିଆଯାଉଛି ପିଆଜ। ମୁଣ୍ଡ ପିଛା 2 କିଲୋ ଲେଖାଏଁ ପିଆଜ ନାଫେଡ୍ ପକ୍ଷରୁ ଦିଆଯାଉଛି। ଆଉ କମ୍ ଦରରେ ପିଆଜ ନେବା ପାଇଁ ନାଫେଡ୍ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଏକ ସ୍ଥାନରେ ଖାଉଟିଙ୍କୁ ଏହି ପିଆଜ ବିକ୍ରି କରାଯାଉଛି। ଆଜ୍ଞା, ପିଆଜ ଆମର ଆସିଥିଲା 40 କ୍ୱିଣ୍ଟାଲ ପିଆଜ ଆସିଥିଲା। ଗୋଟେ ଗାଡ଼ି ପୁରା ଫୁଲ୍ ହୋଇକି ଆସିଥିଲା, ସେଇଟା ବିକା ସରିଲାଣି। 2-3 ଘଣ୍ଟା ଭିତରେ 4 ଘଣ୍ଟା ଭିତରେ ସବୁ ଦିଅ ଶେଷ ହୋଇଗଲା। 25 ଟଙ୍କା ଆଜ୍ଞା ରେଟ୍ ଥିଲା। ନା ନା, ପର୍ଟିକୁଲାର ନୁହଁ, ଆମେ ବୁଲି ବୁଲିକା ବିକୁଛୁ ଆଜ୍ଞା। ଆଜି ଏଇଠିକି ଆସିଥିଲୁ, ବିକି ଦେଇକି ଏଇଠି ସେ ଗାଡ଼ି ଗଲାଣି। ଆମେ ବୁଟ ଡାଲି ବର୍ତ୍ତମାନ ଆଉ ଖାଲି ବିକୁଛୁ। ଆମେ ସାଲିଆ ସାହି ଯାଉଛୁ, ଏପଟେ ଡେଲ୍ଟା ଛକ ଯାଉଛୁ, ଏପଟେ ଟମାଟୋ ଯାଉଛୁ, ସବୁଆଡ଼େ ଯାଉଛୁ। ପିଆଜ ରେଟ୍ ଆଜ୍ଞା 25 ଟଙ୍କାରେ ଦିଆହେଉଥିଲା। ସେ ନାଫେଡ୍ ବାଲା ଦେଉଥିଲେ ଆମକୁ, ଆମେ ମାର୍କେଟିଂ କରୁଥିଲୁ ଆଜ୍ଞା। ପିଆଜ ଆଜ୍ଞା 40 କ୍ୱିଣ୍ଟାଲ ଗୋଟେ ଗାଡ଼ି ପୁରା ଫୁଲ ହୋଇଥିଲା। ସମସ୍ତଙ୍କୁ କେଜିଏ ଦୁଇ କେଜି ଦିଆଯାଇଥିଲା ଆଜ୍ଞା, ସବୁ ସରିଗଲା। ନା, ଏଇଠିକି ତ ଆସିଥିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲେ ଏଇଠିକି ଆମେ ଆସିଥିଲୁ, ଏଇଠିକି ଆସିବା ଭିତରେ ଲୋକ ଯାତ୍ରା ହୋଇଗଲେ ଆଉ ଏଇଠି ବି ସବୁ ସରିଗଲା। ନା, ଏମିତି ଆମେ ତ ଦିନସାରା ଆମେ ପ୍ରାୟ ଡାଲି ଧରିକି ବୁଲୁଛୁ। ପିଆଜ ବାଲା ସେମାନେ ଅଲଗା ଆସିଥିଲେ, ସିଏ ଆଜି ଆସିଥିଲେ ପିଆଜ ବାଲା, ତାଙ୍କର ପିଆଜ ସରିଗଲା। ତାପରେ ଉପରୁ ଯାହା ପରମିଶନ ଆସିବ, କାଲି ବୁଲା ହେବ, କେତେ କେମିତି କ'ଣ ବୁଲା ହେବ ସେମାନେ କହିଲେ, ସେଇ ଅନୁସାରେ ଆମେ ବୁଲିବୁ। ଏ ବାବଦରେ ଅଧିକ ସୂଚନା ପାଇଁ ଚିନ୍ମୟୀ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, କେନ୍ଦ୍ର ସରକାର ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି। ଆମେ ପୂର୍ବରୁ ଦେଖିଛନ୍ତି ଯେ ସେ ଉଜ୍ଜ୍ୱଳା ଯୋଜନା ଠାରୁ ଆରମ୍ଭ କରି ବିଶେଷ କରି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପାଇଖାନା ଯୋଗାଇଦେବା, ସବୁବେଳେ ସରକାର ସାଧାରଣ ଲୋକଙ୍କ ସହିତ ଅଛନ୍ତି। ଆଉ ଯେତେବେଳେ ଏବେ ଗ୍ରାହକମାନେ ବା ଖାଉଟିମାନେ ଯେଉଁମାନେ 70 ଟଙ୍କା ଦେଇ ସାଧାରଣ ମାର୍କେଟରୁ ପିଆଜ କିଣୁଛନ୍ତି, ସେତେବେଳେ ନାଫେଡ୍ ଭଳି କେନ୍ଦ୍ର ସରକାରଙ୍କ ସଂସ୍ଥା 25 ଟଙ୍କାରେ ଶସ୍ତାରେ ଲୋକଙ୍କୁ ପିଆଜ ଯୋଗାଇ ଦେଉଛି। କେଉଁଠାରେ ଏସବୁ ପିଆଜ ଉପଲବ୍ଧ ହେଉଥିଲା ଏବଂ ଲୋକେ କେମିତି ଏହାର ସୁବିଧା ପାଇପାରୁଥିଲେ? ଚିନ୍ମୟୀ, ଦେଖୁଛେ ପିଆଜ ରେଟ୍ ପୁରା ଆକାଶ ଛୁଆଁ ରହୁଛି। 60 ରୁ 80 ଟଙ୍କା ଭିତରେ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଦରରେ ପିଆଜ ମିଳୁଛି। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ନାଫେଡ୍ ରହିଛି, ପିଆଜ କେଜି ପ୍ରତି 25 ଟଙ୍କାରେ ବିକ୍ରି କରୁଛି। ଜଣଙ୍କ ହିସାବରେ 2 କେଜି ଲେଖାଏଁ ପିଆଜ ମିଳୁଛି। ଯଦି ଆମେ ଦେଖିବା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆଜି ଦେଖିବାକୁ ମିଳିଥିଲା, ନାଫେଡ୍ ଅଫିସର ସାମ୍ନାରେ ଯଦି ଗୋଟେ ଘଣ୍ଟା ଭିତରେ ପାଖାପାଖି 1 କ୍ୱିଣ୍ଟାଲ ପିଆଜ ଲୋକମାନେ କିଣିକି ନେଇଯାଇଥିଲେ ଏବଂ ଖାଉଟିକଙ୍କୁ ଦେଖି ଏବଂ ପିଆଜର ଯେହେତୁ ରେଟ୍ ବର୍ତ୍ତମାନ ମାର୍କେଟରେ ଅଧିକ ରହିଛି, ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଭୁବନେଶ୍ୱର ଶହୀଦନଗର, ରସୁଲଗଡ଼, ସତ୍ୟନଗର, ବିଶେଷ କରି ବସ୍ତୀ ଇଲାକାକୁ ଯେମିତିକି ସାଧାରଣ ଗରିବ ଖାଉଟିଟିଏ ପିଆଜଟେ କିଣିକି ଖାଇପାରିବ ତାକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ବିଭିନ୍ନ ବସ୍ତୀ ଇଲାକାରେ ବୁଲି ବୁଲିକି ପିଆଜ ବିକ୍ରି କରାଯାଉଛି ଏବଂ ଲୋକମାନେ ମଧ୍ୟ ତାର ଉପଯୋଗ ଉଠେଇ ପାରୁଛନ୍ତି। କାରଣ ଆମେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନଉଥିଲୁ ସେତେବେଳେ ସେମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଗୋଟେ ଘଣ୍ଟାରେ ଗୋଟେ କ୍ୱିଣ୍ଟାଲରୁ ଅଧିକ ପିଆଜ ଏକା ସାଙ୍ଗରେ ବିକ୍ରି ହେଇଯାଉଛି। କାରଣ ଲୋକମାନେ ଯୋଉ ଗରିବ ଦିନମଜୁରିଆ ଲୋକମାନେ ଅଛନ୍ତି ବା ବସ୍ତି ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କୁ ବହୁତ କମ୍ ଦାମରେ ଏବଂ ଭଲ ଜିନିଷ ଦବା ପାଇଁ କେନ୍ଦ୍ର ସରକାର ଯାହା ପ୍ରାଇସ୍ ଜାରି ରଖିଛନ୍ତି ସେଟା ସମସ୍ତଙ୍କ ପାଖରେ ସୁବିଧା ସୁଯୋଗରେ ମିଳିପାରୁଛି। ନିବେଦିତା, ନିହାତି ଭାବରେ କେନ୍ଦ୍ର ସରକାର ସବୁବେଳେ ସାଧା ଲୋକଙ୍କ ପାଇଁ ଚିନ୍ତିତ। ପୁଣି ଥରେ ଏ ସ୍ଥିତିରେ ସରକାର ଛିଡ଼ା ହୋଇଛନ୍ତି ଆମେ କହିପାରିବା, ଯେ କେନ୍ଦ୍ର ସରକାରଙ୍କର ଯେଉଁ ନାଫେଡ୍ ସଂସ୍ଥା ରହିଛି ଏଥିରେ 25 ଟଙ୍କାରେ ପିଆଜ ଉପଲବ୍ଧ ହେଉଛି ଏବଂ ଏଥିରେ ରାଜଧାନୀବାସୀ ଆଜି ଏହାର ସୁବିଧା ପାଇପାରିଛନ୍ତି। କହିବା ଅଳ୍ପ ସମୟ ମଧ୍ୟରେ 1 କ୍ୱିଣ୍ଟାଲରୁ ଅଧିକ ପିଆଜ ଲୋକ ମଧ୍ୟ କିଣି ନେଇଛନ୍ତି ଏବଂ ଏହାର ଲାଭ ମଧ୍ୟ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।